ଲିଖନୀରେ କାହାଣୀ। ଆଜିର ଗଳ୍ପ ଖପୁରୀ ଉପାଖ୍ୟାନ। ଗୁରୁ ରାଜୁ ଗୋଟିଏ ମଣିଷ ଖପୁରୀକୁ ସର୍ବଦା ପାଖରେ ରଖୁଥିଲେ। ଅନେକ ସମୟରେ ତାକୁ ଅନାଇ ରହୁଥିଲେ। ଥରେ ଜଣେ ଲୋକ କୌଣସି କାରଣରୁ ତାଙ୍କୁ ଗାଳିମନ୍ଦ କରୁଥିବା ବେଳେ ସେ ଖପୁରୀଟିକୁ ଚାହିଁ ବସିଥିବାରୁ ସେ ଲୋକଟି ଅଧାରୁ ଅଟକି ଯାଇ ଏହାର କାରଣ ପଚାରିଲା। ଗୁରୁ ରାଜୁ କହିଲେ, "ଏଠି ବସ, ମୁଁ ତୁମକୁ ବୁଝାଇ ଦେଉଛି।" ତାଙ୍କୁ ଗାଳି ଦେଉଥିବା ଲୋକ ପାଠ ପଢ଼ିବା ଭଳି ବସି ପଡ଼ିଲା। ଗୁରୁ ରାଜୁ କହିଲେ, "ଥରେ ମଶାଣି ଦେଇ ଯାଉଥିବା ବେଳେ ଅଲକ୍ଷ୍ୟରେ ମୋ ଗୋଡ଼ ବାଜି ସେଠି ପଡ଼ିଥିବା ଏଇ ଖପୁରୀଟି କିଛି ବାଟ ଗଡ଼ିଗଲା। ସେଇକ୍ଷଣି ମୋର ଚୈତନ୍ୟ ଉଦୟ ହୋଇଗଲା। ମୁଁ ଖପୁରୀଟିକୁ ଆଣି ପାଖରେ ରଖିଲି। ମୁଁ ଭାବିଲି, ଆହା, ଏ ଖପୁରୀଟିରେ ଦିନେ କେତେ କ'ଣ ଭରି ହୋଇ ନଥିବ! ହେଲେ ଆଜି ମୋ ଠାରୁ ଗୋଇଠା ଖାଇ ବି ନିରୁତ୍ତର। ଇଏ ଖପୁରୀ ହେବ ପୂର୍ବରୁ ଏମିତି ଘଟିଥିଲେ ମୋ ଅବସ୍ଥା ବାର ବଜାଇ ଦେଇଥାନ୍ତା।" ଲୋକଟି କହିଲା, "ହେଲେ ମୁଁ ଗାଳି ଦେବା ବେଳେ ତାକୁ ଅନାଇ କ'ଣ ଭାବୁଥିଲ?" ଗୁରୁ ରାଜୁ କହିଲେ, "ସେଇ କଥା। ମୋ ମନରେ ଟିକିଏ କ୍ରୋଧ, ଅହଙ୍କାର, ବିରକ୍ତି ଆଦି ଆସିଲେ ଖପୁରୀକୁ ଅନାଏ ଓ ଶାନ୍ତ ପଡ଼ିଯାଏ। କାରଣ ଦିନେ ମୁଁ ବି ଏମିତି ଖପୁରୀଟିଏ ହୋଇଯିବି। ତୁମେ ମୋତେ ଗାଳି ଦେବା ବେଳେ ମୋ ମନରେ କ୍ରୋଧ ଉଠୁଥିବା ବେଳେ ଭାବିଲି, ରାଗିବି କାହିଁକି? ସେଦିନ ମୋ ଗୁଇଠା ଖାଇ ଖପୁରୀଟିଏ କ'ଣ ରାଗି ପାରିଲା? ପୁଣି ତୁମେ ଗାଳି କରୁଥିବା ବେଳେ ଭାବୁଥିଲି, ଏ ଖପୁରୀ ବି ଦିନେ ଗାଳି ମନ୍ଦ କରୁଥିବ।" ଲୋକଟି ଆଉ କିଛି ନ କହି ଉଠି ନୀରବରେ ଚାଲିଗଲା। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।